ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଗପପେଡ଼ି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଗପପେଡ଼ିରେ ଅଛି ଗୋଟେ ସୁନ୍ଦର ଆଉ ୟୁନିକ୍ କାହାଣୀ, ତାଜା ମିଠାଇ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଆରମ୍ଭ କରିବା। ଦିନେ ସନ୍ଧ୍ୟାବେଳେ ରତ୍ନପୁର ଗ୍ରାମର ମୁଖିଆ ରାମଚନ୍ଦ୍ର ଓ ଗ୍ରାମର ଅନ୍ୟ କେତେକ ଭଦ୍ରଲୋକ ବଟଗଛ ତଳେ ଥିବା ଚଉତରା ଉପରେ ବସି ଆଳାପ ଆଲୋଚନା କରୁଥିଲେ। ସେତେବେଳେ ଅନ୍ୟ ଗ୍ରାମରୁ ଆସିଥିବା ଜଣେ ଲୋକ ରାମଚନ୍ଦ୍ରକୁ ନମସ୍କାର କଲା। ରାମଚନ୍ଦ୍ର ତାକୁ ଠିକ୍ ଚିହ୍ନିପାରିଲେ। ସେ ତାଙ୍କ ସମୁଦିଙ୍କର ଚାକର ବୀର ଥିଲା। ରାମଚନ୍ଦ୍ର କହିଲେ, କହ, କ'ଣ ଖବର ଆଣିଛ? ମନେହୁଏ କିଛି ଶୁଭ ସମାଚାର। ବୀର କହିଲା, ଆଜ୍ଞା ହଁ, ସମାଚାର ଶୁଭ। ଆପଣଙ୍କର ନାତି ହୋଇଛି। ମା ଓ ପିଲା ଦୁହେଁ ଭଲ ଅଛନ୍ତି। ପିଲା ହେବା ପରେ ତ ମୁଁ ଏହି ଖବର ଦେବାକୁ ଦୌଡ଼ି ଆସିଛି। ରାମଚନ୍ଦ୍ର ଅତି ଆନନ୍ଦିତ ହୋଇ ସେ ଚାକରକୁ ଟଙ୍କାଟିଏ ପୁରସ୍କାର ଦେଲେ। ତାପରେ ସେ କହିଲେ, ତୁ ଆମ ଘରକୁ ଯାଇ ଏକଥା ସମସ୍ତଙ୍କୁ କହ ଓ ବଡ଼ ଟୋକେଇଟିଏ ନେଇ ରଘୁ ମିଶ୍ରର ମିଠାଇ ଦୋକାନକୁ ଆସ। ମୁଁ କିଛି ମିଠାଇ କିଣିବା ଲାଗି ଏଠାରୁ ସେଠାକୁ ଯାଉଛି। ବଡ଼ ଟୋକେଇଟିଏ ଆଣିବୁ। ବୀର ଘରକୁ ଚାଲିଯିବା ପରେ ରାମଚନ୍ଦ୍ର କଥାବାର୍ତ୍ତା ଶେଷ କରି ତୁରନ୍ତ ମିଠା ଦୋକାନରେ ଯାଇ ପହଞ୍ଚିଲେ। ରଘୁ ମିଶ୍ର ରାମଚନ୍ଦ୍ରଙ୍କୁ ଦେଖି କହିଲେ, ଆସନ୍ତୁ ମହାଶୟ, ଆପଣ କେବେ ହେଲେ ବି ମୋ ଦୋକାନକୁ ଆସନ୍ତି ନାହିଁ। ରାମଚନ୍ଦ୍ର କହିଲେ, ଏବେ ତ ଜରୁରୀ ଦରକାର। ମୋ ପାଇଁ 100 ଲଡ଼ୁ ଓ 10 ସେର ଜଲିପି ଦରକାର, ଦେଇପାରିବ ତ? ମିଶ୍ର କହିଲେ, ନିଶ୍ଚୟ ଦେବି। ଏପଟେ ଗଣିବି, ସେପଟେ ଦେବି। ରାମଚନ୍ଦ୍ର କହିଲେ, ଦେଖ, ତାଜା ମିଠା ଯେପରି ହୋଇଥିବ, ବାସି ଚଳିବ ନାହିଁ। ମିଶ୍ର କହିଲେ, ଏଥିରେ ପୁଣି ଆଉ ସନ୍ଦେହ ଅଛି? ଏକବାର ତାଜା ମିଠା। କାହିଁ ପାତ୍ର ଆଣନ୍ତୁ। କଥାବାର୍ତ୍ତା କରୁ କରୁ ସଜା ହୋଇଥିବା ମିଠାଇକୁ ଦେଖି ରାମଚନ୍ଦ୍ର କହିଲେ, ଆହା, ଏତେ ଗୁଡ଼ିଏ କାମ ତୁମେ କ'ଣ ଏକଲା କରୁଛ? ରଘୁ ମିଶ୍ର ଖୁସି ହୋଇଯାଇ କହିଲେ, ଆଉ କିଏ କରିବ? ମୋତେ ସାହାଯ୍ୟ କରିବାକୁ କେହି ନାହିଁ। ବଡ଼ ପରିଶ୍ରମ। ଏତେ ଗୁଡ଼ିଏ ମିଠା ବନାଇବାକୁ ମୋତେ 2 ରାତ୍ରି ଅନିଦ୍ରା ହେବାକୁ ହୁଏ, ଆଉ ସଜାଡ଼ିବାକୁ ଗୋଟିଏ ରାତ୍ରି ଲାଗେ। 3 ରାତ୍ରି ଅନିଦ୍ରା ହେବା ପରେ ଦୋକାନରେ ଏତେକ ମିଠାଇ ବିକ୍ରି ହୁଏ। ରାମଚନ୍ଦ୍ର କହିଲେ, ଓହୋ, ଏପରି କଥା, ମୁଁ ତ ଜାଣିନଥିଲି। ଯା ହେଉ, ଏବେ ମୁଁ ତାହା ଜାଣିଗଲି। ଇତିମଧ୍ୟରେ ବୀର ଟୋକେଇଟିଏ ଧରି ସେଠାରେ ଆସି ପହଞ୍ଚିଗଲା। ମିଶ୍ର ଖୁସି ହୋଇ ବୀରକୁ କହିଲେ, ଟୋକେଇ ମୋତେ ଦେ, ମୁଁ ମିଠା ସବୁ ଓଜନ କରିବା ପରେ ଯାଇ ସଜାଡ଼ି କରିଦେବି। ରାମଚନ୍ଦ୍ର ମୁହଁ ଶୁଖେଇ କହିଲେ, ମିଶ୍ରେ, ମୁଁ ବଡ଼ ଦୁଃଖିତ। ମୁଁ ତୁମ ଦୋକାନରୁ କିଛି କିଣିବି ନାହିଁ। ମୁଁ ତ ସଜ ଓ ତାଜା ମିଠା କିଣିବାକୁ ଚାହୁଁଥିଲି, ହେଲେ ତୁମର ତ ଏହା 3 ଦିନର ବାସି ମିଠେଇ। ମୋର ନୂଆ ନାତି ହୋଇଛି, ଆଉ ମୁଁ ସମସ୍ତଙ୍କର ମୁହଁ ମିଠା କରିବି କ'ଣ ତମର ଏହି ବାସି ମିଠାଇରେ? ମୁଁ ଯାଉଛି, ଅନ୍ୟ କେଉଁ ଦୋକାନରେ ଦେଖେ। ତୁମେ ତୁମର ସଜ ମିଠାଇ ନେଇ ବିକୁଥାଅ। ମିଶ୍ର ଏବେ ବୁଝିଗଲେ ଯେ କଥାବାର୍ତ୍ତା ମଧ୍ୟରେ ସେ ନିଜର ଭୁଲ କଥାଟି କହିଦେଇଛନ୍ତି। ମିଶ୍ରେ ତାଙ୍କ ମନେ ମନେ ବଡ଼ ଛଟପଟ ହେଲେ, କିନ୍ତୁ କ'ଣ ବା ଆଉ ସେ କରିବେ? ସେତେବେଳକୁ ମୁଖିଆ ରାମଚନ୍ଦ୍ର ଅନ୍ୟ ମିଠାଇ ଦୋକାନୀକୁ ଚାଲିଗଲେଣି। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ସବୁବେଳେ କଥାବାର୍ତ୍ତାର ସଂଯମତା ରଖିବେ। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଧନ୍ୟବାଦ।